ବିଜେପିର କର୍ମୀ ସମ୍ମିଳନୀ। ବିଜେପିରେ ମିଶିଲେ ବିଜେଡି କଂଗ୍ରେସ ଦଳର 500ରୁ ଉର୍ଦ୍ଧ୍ୱ କର୍ମୀ, ବରିଷ୍ଠ ନେତା। ଜଗତସିଂହପୁର ଜିଲ୍ଲାର ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ଯୁବ ନେତା ସତ୍ୟସାରଥୀ ମହାନ୍ତିଙ୍କ ନେତୃତ୍ୱରେ ବାଲିକୁଦା ତହସିଲ ଛକଠାରେ ବିଜେପିର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହେଉଛି। ସେହିପରି ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ, କଟକ ଜିଲ୍ଲା ବିଜେପି ସଭାପତି ପ୍ରକାଶ ଚନ୍ଦ୍ର ବେହେରା ଓ ଜଗତସିଂହପୁର ବିଜେପି ସଭାପତି ସତ୍ୟବ୍ରତ ମହାପାତ୍ର, ପୂର୍ବତନ ବିଧାୟକ ରମା ବଳିୟାର ସିଂ, ଓବିସି ମୋର୍ଚ୍ଚା ରାଜ୍ୟ ସଭାପତି ବିଭୁ ପ୍ରସାଦ ତରାଇ, ଲୋକସଭା ପ୍ରଭାରୀ ପବିତ୍ର ମୋହନ ଦାସ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉନ୍ନୟନମୂଳକ ଯୋଜନାକୁ ସନ୍ତୁଷ୍ଟ ହୋଇ ମୋଦି ଗ୍ୟାରେଣ୍ଟିକୁ ପସନ୍ଦ କରି ବାଲିକୁଦା ଏବଂ ଏରସମା ଅଞ୍ଚଳର ବିଭିନ୍ନ ଦଳର 500ରୁ ଉର୍ଦ୍ଧ୍ୱ ନେତା ବିଜେପିରେ ମିଶିଛନ୍ତି। ବିଜେଡି କଂଗ୍ରେସ ଦଳରେ ଥିବା ଏହି ନେତାମାନେ ବିଜେପିରେ ମିଶି ବେଶ୍ ଖୁସି ଅଛନ୍ତି। ବାଲିକୁଦା ଏରସମା ଉପକୂଳ ଅଞ୍ଚଳରେ ନବୀନ ସରକାରର ବିକାଶ ଅପହଞ୍ଚ ନେଇ ବିଜେଡି ସରକାର ଉପରେ ବର୍ଷିଥିଲେ ବିଜେପି କର୍ମୀ। ଏହି ବିଜେପି କର୍ମୀ ସମ୍ମିଳନୀରେ ଶତାଧିକ ବିଜେପି କର୍ମୀ ଉପସ୍ଥିତ ଥିଲେ। ଦେଖନ୍ତୁ, ଆଜି ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ବାଲିକୁଦା ବ୍ଲକରୁ 30 ପଞ୍ଚାୟତରୁ ଲୋକ ମିଶିଲେ, ଏରସମାର 25 ପଞ୍ଚାୟତ ଲୋକ ମିଶିଲେ। ଟୋଟାଲ 55 ପଞ୍ଚାୟତରୁ, 55 ପଞ୍ଚାୟତରୁ ପ୍ରତି ପଞ୍ଚାୟତରୁ 200, 250, 300 ଆଉ କେଉଁ କେଉଁ ପଞ୍ଚାୟତରେ 400ରୁ 500। ଆମକୁ 10,000 ଲିଷ୍ଟ ଆସିଥିଲା ମିଶିବା ପାଇଁ। କିନ୍ତୁ ଯେତେବେଳେ ଆଜି ସଭା ଆରମ୍ଭ ହେଲା, ସେତେବେଳେ ସୁଦ୍ଧା 16,000ରୁ ଅଧିକା ଲୋକ ଆଜି ମିଶିଲେ। ବିଜେଡ଼ି ଆଉ କଂଗ୍ରେସ ଦଳ ଛାଡ଼ିକି ଭାରତୀୟ ଜନତା ପାର୍ଟିରେ ମିଶିଲେ। କିନ୍ତୁ ଆମର ଯେଉଁ ଅପେକ୍ଷା ଥିଲା କି 10ରୁ 15 ହଜାର ଲୋକ, ଆଜି ଆମକୁ ଲୋକମାନେ ସାବିତ କରି ଦେଖାଇ ଦେଇଛନ୍ତି କି 25,000 ପାଖାପାଖି ଲୋକ ପଳେଇ ଆଇଲେ। ମୋତେ ଗୋଟେ ଟାଇମ୍ରେ ଡର ମାଡ଼ିଲା କି ଏତେ ଲୋକ ପଳେଇ ଆସିଲେ, କେମିତି ତାଙ୍କୁ ଖାଇବା ପିଇବା ମ୍ୟାନେଜ୍? ଯାହା ହଉ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ, ମା ଶାରଳାଙ୍କ ଆଶୀର୍ବାଦରୁ ସବୁ ମ୍ୟାନେଜ୍ ହେଇଗଲା। ଆଜି ବାହାଘର ଥିଲା ବୋଲି ଲୋକମାନେ ଆଗରୁ କହିଥିଲେ, 3ଟା ପରେ ଆମେ ସତ୍ୟବାବୁ ରହିପାରିବୁନି। ତେଣୁକରି ଆପଣଙ୍କ ମାଧ୍ୟମରେ 55 ପଞ୍ଚାୟତରୁ ମୋ ଗୁରୁଜନ, ମୋ ମା, ମୋ ବାପା ବୟସର ଆପଣ ସମସ୍ତେ ଜାଣିଛନ୍ତି ମୋ ପରିଚୟ। ପ୍ରଶାନ୍ତ ଜଗଦେବ କହିଲେ ତା ପରିଚୟ ସାରା ଓଡ଼ିଶାରେ ଅଛି। ମୁଁ ଆଉ କହିବାକୁ ଚାହୁଁନି, କୁହନ୍ତୁ। ଆମେ ଦେଖୁଛୁ ବର୍ତ୍ତମାନ ଆପଣ ବିଦେଶୀ ଜାଗ୍ରତ ଦଳ। ମୁଁ ଖୁସି ଯେ ଭାରତ ଓଡ଼ିଶା ପାଇଁ ଗୋଟେ ସମୟରେ ଆମେ କାମ କରୁଥିଲୁ, ଯେତେବେଳେ ଭାରତ ଜଗତସିଂହପୁରରୁ ରାକେଶ ଦାସଙ୍କ ରିପୋର୍ଟ, ସାଧୁତା ନ୍ୟୁଜ୍।